ଆସୁଥିବା ଗୋଟେ ନୂଆ ଫିଲ୍ମ ମାମୁଁ ଘର ସମ୍ବଲପୁର। ସେ ପିକ୍ଚର ମୁହୂର୍ତ୍ତର ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିସାରିଛନ୍। ଏବେ ସେ ପିକ୍ଚରର ଗୀତମାନଙ୍କର ବାବଦେ ଆସିଛେ ଗୋଟେ ବଢ଼େଟେ ଅପଡ଼େଟ। ଆସୁନ ଜାନମା ତାର ବାବଦେ ଭିଡ଼ିଓଟାକି ଲାଷ୍ଟ କରିଦେ କୁଣ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିକରି ପାଖେ ଥିବା ବିଲ୍ ଆଇକନ୍କେ ଦବେଇ ଦଉନ୍। ଜୁହାର, ମୁଁ ଏଜେ ଡଲି ଆପଣମାନଙ୍କେ ସ୍ୱାଗତ କରୁଛେ ସମ୍ବଲପୁରୀ ରିଭ୍ୟୁନେ। ମାମୁଁ ଘର ସମ୍ବଲପୁର ପିକ୍ଚରରେ ତିନିଟା ସୁନ୍ଦର ଗୀତ ଆସବାର୍କେ ଯାଉଛେ। ଇ ଗୀତର ଟାଇଟିଲ ଟ୍ରାକ୍ଟାକେ ଗାଇଛନ୍ ନୀଲ ସାଗର ଭାଇ, ଇ ଗୀତକେ କମ୍ପୋଜ କରିଛନ୍ ନୀଲ ସାଗର ଭାଇ ଆଉ ଲେଖିଛନ୍ ବବ୍ଲୁ ବାଗ। ଇ ଦୁଇ ଜଣଙ୍କର ଯୋଡ଼ିରେ ଏବେ ରିଲିଜ ହେଇଥିବାର ଗୀତଟା ତୋର ପାୟଲିଆ ଆପଣମାନେ ଶୁଣିସାରିଛନ୍। ଇ ପିକ୍ଚର ଆଉ ଗୋଟେ ଗୀତକେ ଗାଇଛନ୍ ଏଚ୍ ଏସ୍ କୁମାର ଆଉ ଲେଖିଛନ୍ ବି ସୁଶାନ୍ତ। ଏଚ୍ ଏସ୍ କୁମାର ଗୋଟେ ନ୍ୟୁ ସିଙ୍ଗର ହେ, ସେ କେନ୍ତା ଗାଇଛନ୍ ଇ ଗୀତକେ ପିକ୍ଚର ଦେଖିଲେ ଆପଣମାନେ ଜାଣିପାରିବେ। ଇ ମୁଭିରେ ଆଉ ଗୋଟେ ଆଇଟମ୍ ସଙ୍ଗ ବି ଅଛେ, ଯେନ୍ ସଙ୍ଗକେ କି ଗାଇଛନ୍ ଲିପ୍ସା ମହାପାତ୍ର। ଆର୍ ତାଙ୍କର ସାଙ୍ଗେ ମେଲ୍ ସିଙ୍ଗର କିଏ ଗାଇବେ ଏହାଦେ ତକର ସେଟା ସରପ୍ରାଇଜ୍ ଅଛେ। ମାମୁଁ ଘର ସମ୍ବଲପୁର ପଶ୍ଚିମ ଓଡ଼ିଶାର ସିନେମା ହଲ୍ ମାନକେ ରିଲିଜ ହେବା, ସମସ୍ତେ ପିକ୍ଚରକେ ଦେଖିଯିବେ ଆଉ ସୁପର ଡୁପର ହିଟ୍ କରାବେ। ଇଟା ଗୋଟେ କମେଡି ପିକ୍ଚର ହେ, ଇନ ପଶ୍ଚିମ ଓଡ଼ିଶାର 19ଟା କମେଡିଆନ ମାନକେ ଦେଖବାର୍କେ ପାଇବେ। ଆଜିର୍ ଲାଗି ଏତ୍କି, ଫେର୍ ଖାଇବେ ନୂଆ ଭିଡ଼ିଓ ନେ। ଜୁହାର, ଜେ ମାସମ୍ଲି।